ନମସ୍କାର ଓଡ଼ିଶାବାସୀ। ଆପଣମାନେ ଜାଣି ରଖନ୍ତୁ, ଖାନ୍ ସାର୍ ନାମକ ଏକ ଅନଲାଇନ୍ ଟିଚର୍, ଯାହାକି ସାରା ଭାରତକୁ ଏବଂ ସାରା ବିଶ୍ୱକୁ ପ୍ରେରିତ କଲା ପରି ସେ ପାଠ ପଢ଼ାଉଛନ୍ତି ଏବଂ ତାଙ୍କର ଏକ ଛୋଟ ଭୁଲ ପାଇଁ ଆଜି ସେ ପୋଲିସ ଇନକ୍ୱାରୀ ଏବଂ ପୋଲିସ ରିମାଣ୍ଡରେ ରହିବା ପାଇଁ ଯାଉଛନ୍ତି। କାହିଁକି ନା ନିଜର ସେଲ୍ଫ ଡିଫେନ୍ସ ପାଇଁ ଖାନ୍ ସାର୍ ଆଜି ନିଜ ଛୋଟ ଏକ ଭୁଲ ପାଇଁ ପୋଲିସ ତାଙ୍କ ପାଇଁ କେତେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରେ, ଏହା କ'ଣ ଏବଂ ଏହା ହିନ୍ଦୁ, ମୁସଲମାନ ଏବଂ କୌଣସି ଧର୍ମକୁ ନେଇକି କି କୌଣସି ଏକ ଜାତିକୁ ନେଇକି ଅନୁଧ୍ୟାନ କରିକି ଆକ୍ସନ୍ଟି ନେବା ଆଦୌ ଉଚିତ ନୁହେଁ। ନମସ୍କାର ଓଡ଼ିଶାବାସୀ, ମୁଁ ଆପଣଙ୍କର ଶଶିକାନ୍ତ। ଆମର ଖାନ୍ ସାର୍, ଯାହାକି ଏକ ସାରା ଭାରତବର୍ଷକୁ ଚର୍ଚ୍ଚିତ ଏବଂ ଚକିତ କଲା ଟାଇପ୍ର ମାଷ୍ଟର ଏବଂ ଅନଲାଇନ୍ ଏକ ଶିକ୍ଷକ, ଯାହାଙ୍କ କ୍ୟାରିଅର ଆଜି ଏକ କାଠଗଡ଼ାରେ ପଶିବାକୁ ଯାଉଛି। ମୋର ଆପଣମାନଙ୍କୁ ଏତିକି ଭଲ ପାଇବା କି ଏତିକି ଯଦି ପ୍ରେରିତ ଏବଂ ମୋ ସହିତ ଯଦି ଆପଣଙ୍କର କିଛି ସହମତି ଥିବ, ଆପଣମାନେ ଖାନ୍ ସାର୍ଙ୍କୁ ଅନଲାଇନ୍ ମାଧ୍ୟମରେ ଏକ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ କରି ସାର୍ଙ୍କୁ କିପରି ଏକ ସହଜ ଉପାୟରେ ବାହାରକୁ ଅଣାଯାଇପାରିବ, ଆପଣମାନେ ଏହାକୁ ପ୍ରୟାସ କରନ୍ତୁ। ଆଉ ଆପଣଙ୍କ ପାଇଁ ଏକ ମୋର ଛୋଟ ଅନୁରୋଧ, ଖାନ୍ ସାର୍ଙ୍କର ଯଦି କୌଣସି ଭୁଲ ବି ଥାଏ, ଆମର ଭାରତୀୟ ସମ୍ବିଧାନ ଅନୁଯାୟୀ ଏବଂ ଆମର ପୋଲିସର ଆଇନ ଏବଂ ଶୃଙ୍ଖଳା ଅନୁଯାୟୀ ଯେକୌଣସି ପୋଲିସ ତଦନ୍ତ କରାଯାଇପାରିବ, ତା'ର ଏକ ଛୋଟ ପ୍ରୟାସ ମଧ୍ୟ କରାଯିବ, ଯାହା ସାରା ୟୁଟ୍ୟୁବ୍ ଜଗତକୁ ଏବଂ ଯେଉଁ ଟିଚର୍ମାନେ ୟୁଟ୍ୟୁବରେ ଅନଲାଇନ୍ରେ ପାଠ ପଢ଼ାଉଛନ୍ତି, ତାଙ୍କ ପ୍ରତି ଏକ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆର ଖରାପ ଇଫେକ୍ଟ ପକାଉଛି, ଯାହା ଆଗକୁ ବହୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିପାରେ। ଆଜିକାଲିର ଆମର ଯେଉଁ ସୋସିଆଲ ମିଡ଼ିଆରେ ଏକ ନ୍ୟୁଜ୍ ଆଙ୍କରର ବସିଛନ୍ତି, ସେମାନେ ଚାହୁଁନାହାନ୍ତି ଯେ କୌଣସି ପଇସା କିମ୍ବା କୌଣସି ପାଠ ଏ ସାଧାରଣ ମଣିଷ ଜାଣିପାରୁ କି କୌଣସି ଏକ ଟଙ୍କାର ହିସାବ ନେଇପାରୁ। ଏହା ସାରା ଓଡ଼ିଶାବାସୀ ଏବଂ ସାରା ଭାରତବାସୀଙ୍କୁ ଏକ ଛୋଟ ରିକ୍ୱେଷ୍ଟ। ଆମର ଖାନ୍ ସାର୍, ଯାହାକି ଏକ ଅନଲାଇନ୍ ଟିଚର୍, ପିଲାମାନଙ୍କୁ ପାଠ ପଢ଼ାଇବା, ଅନଲାଇନ୍ ଏଜୁକେସନ୍ ଦେବା ଏବଂ ପିଲାମାନଙ୍କୁ ଏକ ସୂକ୍ଷ୍ମ ଏବଂ ଏକ ଛୋଟ ଏମାଉଣ୍ଟରେ ପାଠ ପଢ଼ାଇ ଏଜୁକେଟେଡ଼୍ କରିବା ଯାହାଙ୍କର ଲକ୍ଷ୍ୟ, ସେ କେବେ ନିଜେ ଏପରି ଡିସିସନ୍ ନେଇନଥିବେ। ସେ ଯାହା କହୁଛନ୍ତି, ତାଙ୍କ ସେଲ୍ଫ ଡିଫେନ୍ସ ପାଇଁ ଏକ ପିଲା ସେଠି ପଡ଼ିଯାଇଥିଲା, ଯାହାକି ଆମେ ସିସିଟିଭି କ୍ୟାମେରା ମାଧ୍ୟମରେ ମଧ୍ୟ ଦେଖିପାରୁଛନ୍ତି। ତାକୁ ରକ୍ଷା କରିବା ପାଇଁ ଖାନ୍ ସାର୍ଙ୍କର ଗାର୍ଡ଼ମାନେ ଉପରକୁ ଫାୟାରିଂ କରିଥିଲେ। ଅର୍ଥାତ୍ ସେଲ୍ଫ ଡିଫେନ୍ସରେ ସେ ପିଲାଟାର କୌଣସି କ୍ଷତି ନ ହେଉ, ସେଥିପ୍ରତି ମଧ୍ୟ ଖାନ୍ ସାର୍ ଲକ୍ଷ୍ୟ ରଖିଥିଲେ। ଏଇଟା କ'ଣ ଖାନ୍ ସାର୍ଙ୍କର ଭୁଲ ଥିଲା? ଯଦି ଖାନ୍ ସାର୍ଙ୍କର ବି କୌଣସି ଭୁଲ ଥାଏ, ଏଥିପ୍ରତି କୌଣସି ପୋଲିସ ଇନକ୍ୱାରୀର ଅସୁବିଧା ନାହିଁ। ଆଉ ଆପଣମାନେ ଏକ ଭିଡ଼ିଓ କରି ସାରା ଭାରତବର୍ଷ ଏବଂ ସାରା ଓଡ଼ିଶାବାସୀଙ୍କୁ ପ୍ରେରିତ କରୁଛି ଯେ ମୁଁ ଖାନ୍ ସାର୍ଙ୍କ ଉପରେ ଛୋଟ ଛୋଟ କ୍ଲିପ୍ ପକାଇ ଆପଣମାନେ ଆମକୁ ସମର୍ଥନ କଲେ କି ଆପଣମାନେ ଆମକୁ କମେଣ୍ଟ କଲେ, ଆମେ ଆପଣଙ୍କ ପାଇଁ ଚିରଋଣୀ ରହିବୁ। କାହିଁକିନା ଏକ ଟିଚର୍ର ଏଇଟା ଏକ ପ୍ରକାର ଅନ୍ୟାୟ ଏବଂ ଅସ୍ୱୀକୃତିମୂଳକ। କଥାବାର୍ତ୍ତା ରହୁଛି, ଯାହାକୁ କେହି ମଧ୍ୟ ସ୍ୱୀକୃତି ଦେଇପାରିବେ ନାହିଁ। କୌଣସି ଜର୍ଣ୍ଣାଲିଷ୍ଟ କିମ୍ବା କୌଣସି ପ୍ରଧାନମନ୍ତ୍ରୀ କିମ୍ବା କୌଣସି ଚିଫ୍ ମିନିଷ୍ଟରଙ୍କର ଏବଂ କୌଣସି ଏମ୍ ଏଲ୍ ଏ, ଏମ୍ ପିଙ୍କର ଏଥିପ୍ରତି, ଶିକ୍ଷକ ପ୍ରତି ଏବଂ ଯେଉଁ ପ୍ରକାର ଆମର ଭାରତୀୟ ଆଇନ ରହିଛି, ସେହି ପ୍ରକାର ବେସମ୍ମାନ ନ କରାଯାଇ ସମ୍ମାନମୂଳକ ସାର୍ଙ୍କୁ ଆମର ଛଡ଼ାଯାଉ ଏବଂ ସାର୍ଙ୍କୁ ପାଠ ପଢ଼ାଇବା ପାଇଁ ଅନଲାଇନ୍ରେ ପରମିସନ୍ ଦିଆଯାଉ। ନମସ୍କାର।